ନମସ୍କାର ବନ୍ଧୁମାନେ, ଆଜି ଆମେ ଭାରତର ସବୁଠାରୁ ପବିତ୍ର ଓ ପ୍ରସିଦ୍ଧ ଶିବ ଧାମ ମଧ୍ୟରୁ ଗୋଟିଏ କେଦାରନାଥ ମନ୍ଦିର ବିଷୟରେ ଜାଣିବା। ଉତ୍ତରାଖଣ୍ଡର ହିମାଲୟ ପର୍ବତ ଶ୍ରେଣୀ ମଧ୍ୟରେ ଅବସ୍ଥିତ କେଦାରନାଥ ମନ୍ଦିର ଭଗବାନ ଶିବଙ୍କର 10 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏଠାରେ ଦର୍ଶନ ପାଇଁ ଆସନ୍ତି। ପୁରାଣ କଥା ଅନୁସାରେ, ମହାଭାରତ ଯୁଦ୍ଧ ପରେ ପାଣ୍ଡବମାନେ ନିଜ ପାପରୁ ମୁକ୍ତି ପାଇବା ପାଇଁ ଭଗବାନ ଶିବଙ୍କ ଆଶୀର୍ବାଦ ଚାହିଁଥିଲେ। କିନ୍ତୁ ଶିବ ତାଙ୍କୁ ଦର୍ଶନ ଦେବାକୁ ଇଚ୍ଛା କରିନଥିଲେ ଏବଂ ଏକ ବୃଷଭ ରୂପ ଧାରଣ କରି ହିମାଲୟରେ ଲୁଚିଗଲେ। ପାଣ୍ଡବମାନେ ସେହି ବୃଷଭକୁ ଚିହ୍ନଟ କରିବା ପରେ ଶିବ ଭୂମି ମଧ୍ୟରେ ଅଦୃଶ୍ୟ ହେଲେ। ବୃଷଭର ପିଠି ଅଂଶ କେଦାରନାଥରେ ପ୍ରକାଶ ପାଇଲା ଏବଂ ସେଠାରେ ଏହି ପବିତ୍ର ଜ୍ୟୋତିର୍ଲିଙ୍ଗ ସ୍ଥାପିତ ହେଲା। କେଦାରନାଥ ମନ୍ଦିର ସମୁଦ୍ର ପତନରୁ ପ୍ରାୟ ମିଟର ଉଚ୍ଚତାରେ ଅବସ୍ଥିତ। ଚାରିପଟେ ହିମାଚ୍ଛାଦିତ ପର୍ବତ ଓ ପବିତ୍ର ମନ୍ଦାକିନୀ ନଦୀର ସୁନ୍ଦର ଦୃଶ୍ୟ ଏହି ଧାମକୁ ଅଧିକ ପବିତ୍ର ଓ ଆକର୍ଷଣୀୟ କରିଛି। କୁହାଯାଏ ଯେ ଏହି ପବିତ୍ର ମନ୍ଦିରକୁ ପ୍ରାଚୀନ କାଳରେ ପାଣ୍ଡବମାନେ ନିର୍ମାଣ କରିଥିଲେ ଏବଂ ପରେ ଆଦି ଶଙ୍କରାଚାର୍ଯ୍ୟ ଏହାକୁ ପୁନର୍ନିର୍ମାଣ କରିଥିଲେ। 2013 ମସିହାରେ ଉତ୍ତରାଖଣ୍ଡରେ ଭୟାବହ ବନ୍ୟା ଆସିଥିଲା। ସେହି ସମୟରେ କେଦାରନାଥ ଅଞ୍ଚଳରେ ବହୁତ କ୍ଷତି ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ମନ୍ଦିରଟି ପ୍ରାୟ ଅକ୍ଷୁଣ୍ଣ ରହିଥିଲା। ଭକ୍ତମାନେ ଏହାକୁ ଭଗବାନ ଶିବଙ୍କ ଅଦ୍ଭୁତ କୃପା ବୋଲି ମନେ କରନ୍ତି। ପ୍ରତିବର୍ଷ ମେ ମାସରେ କେଦାରନାଥ ମନ୍ଦିର ଦର୍ଶନ ପାଇଁ ଖୋଲାଯାଏ ଏବଂ ନଭେମ୍ବର ମାସରେ ବନ୍ଦ ହୋଇଯାଏ, କାରଣ ଶୀତକାଳରେ ସମଗ୍ର ଅଞ୍ଚଳ ବରଫରେ ଆବୃତ ହୋଇଯାଏ। କେଦାରନାଥ ଧାମ ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଏବଂ ଆଧ୍ୟାତ୍ମିକ ଶକ୍ତିର ଏକ ମହାନ କେନ୍ଦ୍ର। ଏହି ଭିଡିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହର ହର ମହାଦେବ।